ଆଉ ସ୍କୁଲରେ ଛୁଟି ରହିବ ନାହିଁ ଇନ୍ଦିରା ଗାନ୍ଧୀ ଜୟନ୍ତୀ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ଶିକ୍ଷା ବିଭାଗ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପଢ଼ୁଥିଲୁ ବା ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆମେ କିମ୍ବା ବର୍ତ୍ତମାନ ପିଲାମାନେ ସ୍କୁଲ ଛୁଟି କଥା ଶିକ୍ଷକ କହିଲେ ଆମେ ବହୁତ ଖୁସି ହଉ। ସେ ଯେଉଁ ଛୁଟି ବି ହେଉନା କାହିଁକି ସ୍କୁଲ ଛୁଟି ରହିଲେ ପିଲାମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା ଆସିଛି କି ଆଉ ଇନ୍ଦିରା ଗାନ୍ଧୀ ଜୟନ୍ତୀରେ ସ୍କୁଲ ଛୁଟି ରହିବ ନାହିଁ। ଏଣିକି ଇନ୍ଦିରା ଗାନ୍ଧୀ ଜୟନ୍ତୀ ବଦଳରେ ସାବରକର ଜନ୍ମବାର୍ଷିକ ପାଳନ କରିବାକୁ ଶିକ୍ଷା ବିଭାଗ ତରଫରୁ ଘୋଷଣା କରିଛନ୍ତି। ଆଉ କ୍ୟାଲେଣ୍ଡରରୁ ସଫା ହୋଇଯିବ ଇନ୍ଦିରା ଗାନ୍ଧୀ ଜୟନ୍ତୀ ଦିବସ। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଶିକ୍ଷାମନ୍ତ୍ରୀ ମଦନ ଦିଲାବର। ଏଣିକି ରାଜ୍ୟରେ କୌଣସି ସ୍କୁଲରେ ଇନ୍ଦିରା ଗାନ୍ଧୀ ଜୟନ୍ତୀ ପାଳନ କରାଯିବ ନାହିଁ। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଦେଶରେ ଏମିତି ଅନେକ ମହାନ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ବି ଦେଶ ପାଇଁ ବହୁତ ଭଲ କାମ କରିଛନ୍ତି। ତେଣୁ ସେମାନଙ୍କ ଜୟନ୍ତୀ ପାଳନ କରାଯିବା ଉଚିତ। କାରଣ ପିଲାମାନେ ଯେଉଁ ବ୍ୟକ୍ତିମାନଙ୍କ ଜୟନ୍ତୀ ପାଳନ କରୁଛନ୍ତି, ପିଲାମାନେ ତାଙ୍କ ବିଷୟରେ ଜାଣୁଛନ୍ତି ଏବଂ ଚିହ୍ନୁଛନ୍ତି। ତେଣୁ ପିଲାମାନେ ଅନ୍ୟ ମହାନ ବ୍ୟକ୍ତିମାନଙ୍କ ବିଷୟରେ କୌଣସି ଜ୍ଞାନ ଜାଣିପାରୁନାହାନ୍ତି। ଯଦି ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଯେଉଁମାନଙ୍କର ସମ୍ମାନ ଅଛି, ତେବେ ସେମାନେ ଏହି ଉତ୍ସବ ପାଳନ କରିପାରିବେ। ଏଭଳି କହିଛନ୍ତି ବିଜେପି ବିଧାୟକ ଗୋପାଳ ଶର୍ମା। ଅନ୍ୟପଟରେ ଶିକ୍ଷାମନ୍ତ୍ରୀ ମଦନ ଦିଲୱାର ଘୋଷଣା କରିଛନ୍ତି ଯେ ଆମେ ତାଙ୍କ ଜନ୍ମ ବାର୍ଷିକୀ ନୁହେଁ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ବାର୍ଷିକୀ ପାଳନ କରାଯିବ। କାରଣ ସେ ଜଣେ ପ୍ରକୃତ ଦେଶପ୍ରେମୀ ତଥା ସ୍ୱାଧୀନତା ସଂଗ୍ରାମର ସୈନିକ। ତେଣୁ ସାବରକର ଜନ୍ମ ବାର୍ଷିକୀ ପାଳନ କରିବାକୁ ଶିକ୍ଷା ବିଭାଗ ଘୋଷଣା କରିଛନ୍ତି। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।